ବର୍ତ୍ତମାନ ସମୟରେ ଶରୀର ସୁସ୍ଥ ରଖିବା ପାଇଁ ଯୋଗର ଆବଶ୍ୟକ ନିଶ୍ଚିତ। ତେଣୁ ଆମେ ସବୁଦିନ ଯଦି ଆମେ ରାତି 4ଟା ରାତିରେ ଉଠି ଯୋଗ କରନ୍ତେ ସମସ୍ତେ ଭଲ ରହନ୍ତେ। ଯୋଗ କରିବା ଦ୍ୱାରା ଆମ ଶରୀର ସୁସ୍ଥ ରହିବ ଏବଂ ମନ ମଧ୍ୟ ସୁସ୍ଥ ରହିବ। ବର୍ତ୍ତମାନ ସମୟରେ ଯୋଗ କରି ଆମ ଦେହକୁ ସୁସ୍ଥ ରଖିବା ସହିତ କିଭଳି ଭଲରେ ରହିବା, ଭଲ ମଣିଷ ହେବା, ଶରୀର ସୁସ୍ଥ ରହିବ। ଶରୀରଟା ହେଉଛି ଅସଲ ଜିନିଷ। ଶରୀର ସୁସ୍ଥ ରହିଲେ ଆମେ ସବୁକିଛି କରିପାରିବା, ସବୁକିଛି ଜାଣିପାରିବା। ଶରୀର ସୁସ୍ଥ ନ ରହିଲେ ଆମେ କିଛି କରିପାରିବାନି। ଏ ଶରୀର ହେଉଛି ଗୋଟେ ମନ୍ଦିର। ଏ ମନ୍ଦିରକୁ ଯେତେ ଯତ୍ନରେ ରଖିବା, ତା ଭିତରେ ଯେଉଁ ଠାକୁର ଅଛନ୍ତି ସିଏ ସେତେ ସୁନ୍ଦର ଭାବରେ ରହିବେ। ଯଦି ମନ୍ଦିର ସୁନ୍ଦର ମାନେ ସୁସ୍ଥ ନାହିଁ, ଦୁର୍ବଳ, ତାହେଲେ ଶରୀର ସେଇ ମନ୍ଦିର। ଶରୀର ହିଁ ମନ୍ଦିର। ତେଣୁ ମନ୍ଦିରଟା ଆମେ ସୁସ୍ଥ ରହିଲେ ତା ଭିତରେ ଥିବା ଭଗବାନ ହିଁ ସୁସ୍ଥ ରହିବେ। ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି। ଯୋଗ ମାଧ୍ୟମରେ ଆମେ এই ଶରୀରକୁ ସୁସ୍ଥ ରଖିବା। ହାତ ତଳକୁ ଆଣ, ମୁଣ୍ଡ ଉପରକୁ ଏମିତି ରଖ, ଏମିତି ରହିଲା ହାତ, ମୁଣ୍ଡ ଉପରେ ହାତ ଏମିତି ରଖ, ପୁରା ସିଧା, ବେକ ସିଧା କର, ବେକ ଅଣ୍ଟା ପୁରା ସିଧା ରହିବ। ପାଟି ବନ୍ଦ କରି ବେକ ସିଧା କର, ବେକ ସିଧା, ଅଣ୍ଟା ସିଧା। ଏମିତି କର, ହାତ ଆଗକୁ ବଢାଅ। नमस्कार करो। नमस्कार मैंने सीधा नमस्कार करो। जोग नमस्कार सीधा करो। प्रजापति जोग कर दियो। प्रथमटा हल्का लगे बॉडी की करो, एमती करो, एमती करके करो। करो। ହେଲା पूजा करिया व्याघ्रासन जोग। व्याघ्रासन बाघ केमती करे, बाघ बाघ भलिया आवाज पड़ो। तले मुझे आठेची सेमती आठा आगे आठेल। बाघ कौन केमती गर्जन करे, बाघ केमती गर्जन करे। व्याघ्रासन हम मागरे, व्याघ्रासन एमती हम तले बस। जोगरे व्याघ्र भलिया बाघ भलिया हम। बाघ केमती गर्जन करे, जीभ गाड़ी गर्जन कर। जोग एमती तार जोग है ताड़ासन सीधा छिड़ा हम। सीधा छिड़ा पर गोड़ पाद दीटा आम दीटा आंगुठी छिड़ा हवा। पाद आंगुठी आग आंगुठी पाद आंगुठी उठेब, हाथ एमती उठिब। एमती किसी समय छिड़ा हवा। एमती दुई टिपर छिड़ा रहा। दुई टिपर यही छिड़ा